ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲାର ଗୋଟେ ଗ୍ରାମକୁ ଆସିଛୁ, ଯେଉଁଠି 5 ଖଣ୍ଡ ଗାଁ ସବୁ ଖ୍ରୀଷ୍ଟିଆନ ହେଇଗଲାଣି, କିନ୍ତୁ ଏ ଗାଁରେ 10-12ଟା ଘର ହିନ୍ଦୁ ବଞ୍ଚିଛନ୍ତି। ସେମାନଙ୍କୁ ଆମେ କଥା ହେବା। ଭାଇ, ଏ ଗାଁ କ'ଣ? ଗଡ଼ମା, ଗଡ଼ମା ଗୁଡୁରି ସାହି। ଗୋଟେ ସାହି। କେଉଁ ଜିଲ୍ଲାରେ ଯାଉଛି? କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲା, ବ୍ଲକ? ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି। ଆଉ ଏଠି କ'ଣ, ଯେଉଁ ହିନ୍ଦୁମାନଙ୍କୁ କେତେ ହିନ୍ଦୁ ଘର ଅଛନ୍ତି ଆଉ ଖ୍ରୀଷ୍ଟିଆନ କ'ଣ? ଆମର ଛଅ ଗଡ଼ ବୋଲି ଗୋଟେ ନାଁ ଅଛି ଗଡ଼ମା ଭିତରେ। ଆମର ଗୋଟେ ଗୋଟେ ସାହିଟା ହେଉଛି ଆମର ଗୁଡୁରି ସାହି। ଗୁଡୁରି ସାହିରେ ଆମ ପୁରା ହିନ୍ଦୁ, ତିନି ଘରେ କେବଳ ଖ୍ରୀଷ୍ଟିଆନ ହେଇଛନ୍ତି। ହଁ, ଆଉ ଅନ୍ୟ ସାହି ଗୁଡ଼ା ଖ୍ରୀଷ୍ଟିଆନ? ସବୁ ଖ୍ରୀଷ୍ଟିଆନ ହେଇଛନ୍ତି ଆଉ ଦୁଇ ତିନି ଘର ହିନ୍ଦୁ ଅଛନ୍ତି। ହେଲେ ତମେ ଏଇଠି ବର୍ତ୍ତମାନ ଦେଖୁଥିବେ, ଦେଖନ୍ତୁ କେଡ଼େ କେଡ଼େ ଚର୍ଚ୍ଚ କରିଛନ୍ତି, ଯେଉଁଠି ମାନେ ହିନ୍ଦୁ ମନ୍ଦିର ଦେଖିବାକୁ ମୁସ୍କିଲ, କିନ୍ତୁ ସେଇଠି ଏତେ ବଡ଼ ବଡ଼ ଚର୍ଚ୍ଚ କରିକି ଧର୍ମ ପରିବର୍ତ୍ତନ ଚାଲିଛି। ବଞ୍ଚିବାକୁ ଡର ଲାଗୁଥିବ? ବଞ୍ଚିବା ଟିକେ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଲେ କ'ଣ, ଖ୍ରୀଷ୍ଟିଆନ ଲୋକ ଆସିକି ପଦକ ଏସବୁ ସମସ୍ତେ ଆସିକି ଆମକୁ ଟିକେ ଇଏ କରୁଛନ୍ତି ଆଉ ହିନ୍ଦୁ କ'ଣ ହୋ କହୁଛନ୍ତି? ହିନ୍ଦୁ ହୋ, ଏ ଖ୍ରୀଷ୍ଟିଆନ ହୋ, ଖ୍ରୀଷ୍ଟିଆନ ହେଲେ ତମକୁ ଏସବୁ କିଛି ମିଳିବ, ପରିବର୍ତ୍ତନ ହେବ। ଏ ହିନ୍ଦୁ ହେଇକି ତମର ଧର୍ମ ଏ ସବୁ ନଷ୍ଟ କରୁଛ। ଆମର ହିନ୍ଦୁ ହିନ୍ଦୁ ଧର୍ମରେ କିଛି ନାହିଁ। ଖ୍ରୀଷ୍ଟିଆନ ହେଲେ ତମେ ପରିବର୍ତ୍ତନ ହେବ, ସବୁ କିଛି ପାଇବ, ଏମିତି ସବୁ କହୁଛନ୍ତି। ଏ ଗାଁକୁ ତ ରାସ୍ତା ବି ନାହିଁ ଭଲରେ, କ'ଣ? ରାସ୍ତା କିଛି ଠିକ୍ ନାହିଁ, ଏମିତି ହେଇକି ଅଛି। ସାହି ବି ଠିକ୍ ନାହିଁ ଆଉ ଘର ବାଡ଼ି ବି ଠିକ୍ ନାହିଁ। ଆମର ଟିକେ ଆମେ ସହଯୋଗ କରୁଛୁ ହିନ୍ଦୁ ରାଷ୍ଟ୍ର ଧର୍ମକୁ। ଆମେ ହିନ୍ଦୁ ହିନ୍ଦୁ ରାଷ୍ଟ୍ର ଯିବୁ ବୋଲି ଚାହୁଁଛୁ। ହିନ୍ଦୁ ରାଷ୍ଟ୍ର ଧର୍ମରେ ଆମକୁ କିଛି ସହଯୋଗ ମାଗୁଛୁ। ଆମେ ଯେଉଁ ଗାଁରେ ଥିଲୁ, ଏ ଗାଁକୁ ଆସିବାକୁ ଲୋକ ବି ଡରୁଛନ୍ତି। କ'ଣ ପାଇଁ ନା ଏ ଗାଁରେ ଖ୍ରୀଷ୍ଟିଆନ ମାନେ ଗୋଟେ ହିନ୍ଦୁକୁ ଦିନ 12ଟାକୁ ଗଳା କାଟିକିରି ମାରି ଦେଇଥିଲେ, କିନ୍ତୁ ଏଠି 10-12 ଦିନ ପର୍ଯ୍ୟନ୍ତ ପୁଲିସ ଏ ଜାଗାକୁ ଆସିନଥିଲା। ଏତେ ଭୟଙ୍କର ଜାଗା। ଆମେ ଆସିବାକୁ ଆମ ଦେଇ କହିଲେ, ତମ ରିକ୍ସରେ ତମେ ଯିବ ବୋଲେ ଯିବ, ନହେଲେ ଯାଆନ୍ତୁ ନାହିଁ। କିନ୍ତୁ ଆମେ ନିର୍ଭୀକରେ ଆସିଛୁ। ଆଉ ମୁଁ ହିନ୍ଦୁ ସଂଗଠନ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଯେଉଁ ଭାରତକୁ ହିନ୍ଦୁ ରାଷ୍ଟ୍ର କହିବା କଥା କହୁଛନ୍ତି, ଏମିତି ଏମିତି ଜାଗାକୁ ଆସିକିରି ନିଜ ହିନ୍ଦୁ ସନାତନ ଧର୍ମର ପ୍ରଚାର ପ୍ରସାର କଲେ ବହୁତ ଭଲ ହୁଅନ୍ତା। ଏଠି ସରକାର ଆସୁଛି, କ'ଣ ସରକାର ମଦତ ମିଳୁଛି? କିଛି ନାହିଁ, ସରକାର କିଛି ନାହିଁ। ସରକାର ମଦତ କିଛି ମିଳୁନି। ଆଉ କ'ଣ ଏଇଠି କ'ଣ ଆଦାୟ ହେଉଛି, କ'ଣ ବଞ୍ଚୁଛନ୍ତି କେମିତି? ଆମର ଆଦାୟ ହେଉଛି ଝୁଡ଼ୁଙ୍ଗ, ଧାନ ଟିକେ, ଫସଲ ଟିକେ ହେଉଛି ଆଉ କେତେବେଳେ ହେଉଛି, କେତେବେଳେ ନାହିଁ। ହଳଦୀ ଟିକେ, ଅଦା ଟିକେ, ଏମିତି କାର କାର ଅଛି, କାର ନାହିଁ। ବଞ୍ଚିବାଟା ମୁସ୍କିଲ, ମାନେ ଖାଇବା ପିଇବା ଅଭାବ। ପ୍ରୋବ୍ଲେମ୍ ହେଉଛି। ଆଉ ବର୍ଷା କେତେବେଳେ ହେଉଛି, କେତେବେଳେ ନାହିଁ। ବର୍ଷା ବେଳେ ହଉ ଲାଗି ଲଗାତାର ବର୍ଷା ହେଉଛି, ଖରା ହେଲେ ଲଗାତାର ଖରା ହେଉଛି। ମୋର ଏଇଠି ଏବେ ବର୍ତ୍ତମାନ ସନ୍ଥ ଆଶାରାମଜୀ ବାପୁଙ୍କର ଭକ୍ତ ଲୋକ ଏଠି ଆସିଛନ୍ତି ଗରିବ ଲୋକକୁ ଉଦ୍ଧାର କରିବାକୁ। ମୁଁ ବି, ଆମର ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ବି ବାପୁଜୀଙ୍କ ସହିତ ଆସିଛି ଏବଂ ସତ୍ୟ ଜିନିଷ ଦେଖାଉଛି। କନ୍ଧମାଳରୁ ପିତବାସଙ୍କର ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।